ହରିପୁର ଗାଁର ଏକ ଚକୁଳିଆ ପଣ୍ଡା ତା ମା ସାଙ୍ଗରେ ରହୁଥିଲା। ଚକୁଳିଆ ପଣ୍ଡା ଯାହା ଭିକ୍ଷାବୃତ୍ତି କରି ଆଣିଥାଏ ସେତିକିରେ ମା ପୁଅ ଚଳିଥାନ୍ତି। ଦିନେ ଚକୁଳିଆ ପଣ୍ଡା ସବୁ ଗାଁକୁ ଭିକ୍ଷା ମାଗିବା ପାଇଁ ସକାଳୁ ସକାଳୁ ବାହାରି ଯାଇଥାଏ। ସେହି ଗାଁର କୌଣସି ଜାଗାରୁ ତାକୁ ଭିକ୍ଷା ମିଳିଲା ନାହିଁ ଏବଂ ସେ ନିରାଶ ହୋଇଯାଇଥିଲା। ମନେ ମନେ ଭାବୁଥିଲା, ଆଜି ମୁଁ କ'ଣ ଖାଇବି ଏବଂ ମୋ ମା କ'ଣ ଖାଇବେ, ଆମେ କେମିତି ଚଳିବୁ? ଭିକ୍ଷା ତ ଆଜି ମିଳିଲା ନାହିଁ। ଚକୁଳିଆ ପଣ୍ଡା ଭାବିଲା, ଆଚ୍ଛା, ଏଇ ଗାଁରେ ତ କିଛି ମିଳିଲା ନାହିଁ। ମୁଁ ଭାବୁଛି ଅନ୍ୟ ଏକ ଗାଁକୁ ଗଲେ ସେଠୁ କିଛି ଭିକ୍ଷା ମିଳିଯିବ। ତା ଫଳରେ ଆମ ମା ପୁଅଙ୍କର ଆଜି ଦିନଟା ଭଲରେ କଟିଯିବ। ଏହା ଭାବି ଚକୁଳିଆ ପଣ୍ଡା ଅନ୍ୟ ଏକ ଗାଁକୁ ଭିକ୍ଷା ମାଗିବା ପାଇଁ ଚାଲିଲା। ଏମିତି କିଛି ଦୂର ଚାଲି ଯିବା ପରେ ତାକୁ ବହୁତ ଜୋରରେ ଭୋକ ଲାଗିଲା। ସେ କ'ଣ ବା କରିବ ଏହା ଭାବି ଏପଟ ସେପଟ ଅନାଉଥାଏ ଏବଂ କିଛି ଦିଶୁନଥାଏ। ସେ କିଛି ଦୂର ଗଲା ପରେ ଦେଖିଲା ବାଟରେ ଏକ ବହୁତ ବଡ଼ ପୋଖରୀ ପଡ଼ିଲା। ସେ ପୋଖରୀରେ କାଚ କେନ୍ଦୁ ପରି ପାଣି ଦିଶୁଥାଏ। ଏହା ଦେଖି ତାର ଲୋଭ ସହିଲା ନାହିଁ। ସେ ସେଠାକୁ ଯାଇ ସେଠାରେ ବସି ପଡ଼ିଲା। କିଛି ସମୟ ପାଣିକୁ ଦେଖିଲା ଏବଂ ସେ ପାଣିରୁ ଚଳା ଚଳା କରି ପାଣି ଆଣି ପିଉଥାଏ ଏବଂ ମନେ ମନେ ଭାବୁଥାଏ, ଭାତ ଖାଉଁ, ଡାଲି ଖାଉଁ, ବେସର ଖାଉଁ, କ୍ଷୀରି ଖାଉଁ, ଏହିପରି ବହୁ ନାନା ଦ୍ରବ୍ୟର ନାଁ ଧରି ସେ ପାଣି ପିଉଥାଏ। ସେହି ପୋଖରୀରେ ମା ଗଙ୍ଗାମାତା ରହୁଥିଲେ। ଚକୁଳିଆ ପଣ୍ଡାର ଏ ଦୁଃଖ ଦେଖି ଗଙ୍ଗାମାତା ସହିପାରିଲେ ନାହିଁ। ଗଙ୍ଗାମାତା ଚକୁଳିଆ ପଣ୍ଡା ପାଇଁ ଏକ ମାଟି ପାତ୍ରରେ ନାନା ଦ୍ରବ୍ୟର ନାଁ ଧରି ପାଣି ପିଉଥିଲା। ସେହି ସବୁ ଦ୍ରବ୍ୟ ସେହି ମାଟି ପାତ୍ରରେ ଭରି ଚକୁଳିଆ ପଣ୍ଡା ପାଖକୁ ପଠାଇଦେଲେ। ଚକୁଳିଆ ପଣ୍ଡା ଦେଖିଲା ତା ପାଖକୁ ଏକ ମାଟି ହାଣ୍ଡି ଭାସି ଭାସି ଆସୁଛି। ଯେତେବେଳେ ମାଟି ହାଣ୍ଡିଟି ଭାସି ଭାସି ଚକୁଳିଆ ପଣ୍ଡା ପାଖରେ ପହଞ୍ଚିଲା, ଏହା ଦେଖି ଚକୁଳିଆ ପଣ୍ଡା ସେ ମାଟି ହାଣ୍ଡିଟିକୁ ଧରି ପକାଇଲା। ନାନା ବ୍ୟଞ୍ଜନର ବାସ୍ନା ଆସୁଥାଏ। ସେ ବାସ୍ନାରେ ଚକୁଳିଆ ପଣ୍ଡାକୁ ଆହୁରି ଭୋକ ଲାଗିଗଲା। ଏହା ଦେଖି ଚକୁଳିଆ ପଣ୍ଡା ସେ ହାଣ୍ଡିଟିକୁ ଉପରକୁ ଉଠାଇ ନେଇଗଲା। ଯେମିତି ସେ ହାଣ୍ଡିର ଢାଙ୍କୁଣୀଟିକୁ ଖୋଲିଦେଲା, ଦେଖି ଆଶ୍ଚର୍ଯ୍ୟ ହୋଇଗଲା। କାରଣ ସେଥିରେ ନାଁ ନେଇଥିବା ଯେତେକ ବ୍ୟଞ୍ଜନ ସବୁ ସେଥିରେ ଭରା ଥିଲା। ଏହା ଦେଖି ଚକୁଳିଆ ପଣ୍ଡା ସେ ହାଣ୍ଡିଟିକୁ ନେଇ ଏକ ଶାନ୍ତ ଜାଗାରେ ବସି ଢାଙ୍କୁଣୀ ଖୋଲି ମନ ଇଚ୍ଛା ପେଟ ଭରା ଖାଇଲା ଏବଂ ଯାହା ବଞ୍ଚିଲା ତାକୁ ଘରକୁ ନେବ ବୋଲି ଭାବିଲା କି ମୁଁ ଘରକୁ ନେଲେ ମୋ ମା ମଧ୍ୟ ଏହାକୁ ପେଟ ପୂରା ଖାଇନେବ। ଚକୁଳିଆ ପଣ୍ଡା ବହୁତ ଖୁସି ହୋଇଗଲା। ଏହା ଭାବି ଚକୁଳିଆ ପଣ୍ଡା ମାଟି ହାଣ୍ଡିଟିକୁ ଧରି ସେ ଘରକୁ ଫେରିଲା। ଘରକୁ ଆସି ଗୋଟିଏ କୋଣରେ ସେ ହାଣ୍ଡିଟିକୁ ରଖିଦେଇ ଶୋଇପଡ଼ିଲା। କିଛି ସମୟ ପରେ ଚକୁଳିଆ ପଣ୍ଡାର ମା ଘରକୁ ଆସିଲା। ଦେଖିଲା ପୁଅ ଶୋଇପଡ଼ିଛି। ଏହା ଦେଖି ତାର ମା ଭାବିଲା, ଆଜି କିଛି ଭିକ୍ଷା ମିଳିଛି କି ନାହିଁ, ଖାଇଛି କି ନାହିଁ। ଏହିସବୁ କଥା ଚକୁଳିଆ ପଣ୍ଡାର ମା ଭାବୁ ଭାବୁ ମାର ଆଖି କୋଣରେ ଥିବା ମାଟି ହାଣ୍ଡି ଉପରେ ତାର ଲକ୍ଷ୍ୟ ପଡ଼ିଲା ଏବଂ ସେ ମାଟି ହାଣ୍ଡି ପାଖକୁ ଗଲା। ସେ ମାଟି ହାଣ୍ଡି ପାଖରୁ ବହୁତ ସୁନ୍ଦର ବାସ୍ନା ଆସୁଥାଏ। ଚକୁଳିଆ ପଣ୍ଡାର ମା ଭାବିଲା, ବୋଧେ ମୋ ପୁଅ ପେଟେ ଖାଇ ଶୋଇପଡ଼ିଛି। ମୋ ପାଇଁ ଏ ମାଟି ହାଣ୍ଡିରେ ଅତି ସୁନ୍ଦର ସୁନ୍ଦର ବ୍ୟଞ୍ଜନ ଖାଦ୍ୟ ସବୁ ମୋ ପାଇଁ ରଖିକି ଶୋଇପଡ଼ିଛି। ଏହା ଭାବି ଚକୁଳିଆ ପଣ୍ଡା ମା ମାଟି ହାଣ୍ଡିଟିକୁ ଖୋଲି ମନ ଭରି ଖାଇଲେ। ତା ପରଦିନ ଚକୁଳିଆ ପଣ୍ଡାର ମା ସେ ମାଟି ହାଣ୍ଡି ବିଷୟରେ ଚକୁଳିଆ ପଣ୍ଡାକୁ ପଚାରିଲା। ଚକୁଳିଆ ପଣ୍ଡା ତା ମାକୁ ସବୁ କଥା କହିଲା। ଚକୁଳିଆ ପଣ୍ଡା ମା କହିଲା, ଆମର ଦୁଃଖ ଦିନ ଗଲା। ଆଉ ତୋତେ ଭିକ୍ଷା କରିବା ପାଇଁ ପଡ଼ିବ ନାହିଁ। ତୁ ପ୍ରତିଦିନ ସେଇଠୁ ଖାଦ୍ୟ ନେଇ ଆସିବୁ। ଆମ ଦୁଇ ଜଣଙ୍କର ଡେଲି ସୁନ୍ଦର ସୁନ୍ଦର ଖାଦ୍ୟ ଖାଇବା ହୋଇଯିବ। ସେହି ଦିନଠୁ ଚକୁଳିଆ ପଣ୍ଡା ଭିକ୍ଷା ମାଗିବା ଛାଡ଼ିଦେଲା।
ସବୁଦିନ ସେଇ ପୋଖରୀରୁ ସେହିପରି ମିଛ କଥା କହି ମାଟି ହାଣ୍ଡିର ଭୋଜନ ଡେଲି ଘରକୁ ନେଇ ଆସୁଥାଏ ଏବଂ ମା ପୁଅଙ୍କର ଦିନ ସେହିପରି ଖୁସିରେ କଟୁଥାଏ। ଏହିପରି କିଛି ଦିନ ଗଲା ପରେ ଗଙ୍ଗାମାତା ଭାବିଲେ କି ଚକୁଳିଆ ପଣ୍ଡା ବହୁତ ଅଳସୁଆ ହେଇଗଲା। ସେ ସବୁଦିନ ଏଠାରେ ବ୍ୟଞ୍ଜନ ନେଇ ଯାଉଛି ଏବଂ କୌଣସି କାମ କରୁନାହିଁ। ସବୁଦିନ ଏହିଭଳି କଲେ ସେ ତ ପୁରା ଅଳସୁଆ ହୋଇଯିବ। ଏହାକୁ ଏକ ଶିକ୍ଷା ଦେବା ପାଇଁ ଗଙ୍ଗାମାତା ଭାବିଲେ। ଗଙ୍ଗାମା ସେହି ମାଟି ପାତ୍ରରେ କିଛି ବିଧା ଚାମୁଣ୍ଡ ଲାତ ସବୁ ଭରି ସେ ଚକୁଳିଆ ପଣ୍ଡା ପାଖକୁ ପଠାଇଦେଲେ। ଚକୁଳିଆ ପଣ୍ଡା ସବୁଦିନ ଭରି ସେଇ ମାଟି ପାତ୍ରକୁ ନେଇ ସେଇଭଳି ଶାନ୍ତ ଜାଗାରେ ବସି ମାଟି ପାତ୍ରର ଢାଙ୍କୁଣୀଟିକୁ ଯେତେବେଳେ ଖୋଲିଥିଲା ସେଥିରୁ ବିଧା ଚାପୁଡ଼ା ଗୋଇଠା ସବୁ ବର୍ଷିଲେ। ଚକୁଳିଆ ପଣ୍ଡା ମରିଗଲି ବୋଲି ଚିତ୍କାର କରିଥିଲା। ମୋତେ ବଞ୍ଚାଅ ବୋଲି ଯେତେବେଳେ ଚିତ୍କାର କରିଥିଲା ଚକୁଳିଆ ପଣ୍ଡା କେହି ଶୁଣୁନଥିଲେ। ସେ କ'ଣ କରିବ ବୋଲି ସେ ବୁଦ୍ଧି ବାଟ ତାକୁ ଦିଶୁନଥିଲା। ସେ ସଙ୍ଗେ ସଙ୍ଗେ ମାଟି ହାଣ୍ଡିର ଢାଙ୍କୁଣୀଟିକୁ ଘୋଡ଼ାଇ ଦେଇଥିଲା। ତାପରେ ବିଧା ଚାପୁଡ଼ା ଆଉ ଗୋଇଠା ସବୁ ବନ୍ଦ ହୋଇଯାଇଥିଲା। ଚକୁଳିଆ ପଣ୍ଡା ଭାବିଲା, ଇଏ ଦିନ ମୋ ମା ପାଇଁ ମୋତେ ଦେଖିବାକୁ ପଡ଼ିଲା। ଚକୁଳିଆ ପଣ୍ଡା ସେଇ ମାଟି ହାଣ୍ଡିଟିକୁ ଘରକୁ ନେଇ ଆସିଲା। ସବୁଦିନ ଭଳି ସେଇ କଣରେ ମାଟି ହାଣ୍ଡିଟିକୁ ରଖିଦେଇ ବାହାରକୁ ଚାଲିଗଲା। କିଛି ସମୟ ପରେ ଚକୁଳିଆ ପଣ୍ଡାର ମା ଆସିଲା। କଣରେ ଥିବା ମାଟି ହାଣ୍ଡିଟିକୁ ଦେଖି ଖୁସି ହେଇଗଲା ଏବଂ ସେ ମାଟି ହାଣ୍ଡିଟିର ଢାଙ୍କୁଣୀଟିକୁ ଯେତେବେଳେ ଖୋଲିଲା ସେଠାରୁ ବିଧା ଚାପୁଡ଼ା ଗୋଇଠା ବର୍ଷି ଦେଇଗଲା। ଯାହାଫଳରେ ତା ମା ମରିଗଲି ବୋଲି ଚିତ୍କାର କଲା। ସଙ୍ଗେ ସଙ୍ଗେ ତା ମା ସେଇ ଢାଙ୍କୁଣୀଟିକୁ ବନ୍ଦ କରିଦେଲା। ସେଠାରୁ ବାହାରୁଥିବା ବିଧା ଚାପୁଡ଼ା ଗୋଇଠା ସବୁ ବନ୍ଦ ହୋଇଗଲା। ଆରେ ବାବା, ମୁଁ ତ ବଞ୍ଚିଗଲି। ଏକଥା କହି ସେ ମାଟି ହାଣ୍ଡିଟିକୁ ନେଇ ସେ ବାହାରେ ରଖିଦେଲା। କିଛି ସମୟ ପରେ ଚକୁଳିଆ ପଣ୍ଡା ଘରକୁ ଫେରିଲା ଆଉ ମା ପାଖରେ ଆସି ବସିଗଲା। ଚକୁଳିଆ ପଣ୍ଡା ତା ମାକୁ ଦେଖୁଥାଏ, ମା ତା ପୁଅକୁ ଦେଖୁଥାଏ। ଦୁହେଁ ଦୁହିଁକୁ ଦେଖୁଥାନ୍ତି କିନ୍ତୁ କୌଣସି କଥା କେହି କାହାକୁ କହୁନଥାନ୍ତି। ସେହିଦିନ ରାତିରେ ମା ପୁଅ ଖାଲି ପେଟରେ ସେଦିନ ରାତିରେ ଶୋଇବାକୁ ପଡ଼ିଥିଲା। ସେହିଦିନ ସକାଳୁ ଚକୁଳିଆ ପଣ୍ଡା ସକାଳୁ ଉଠି ନିଜ କର୍ମରେ ସେ ବାହାରିଗଲା।